ଦେଖନ୍ତୁ ଅଡ଼ବାର ମୁଁ 46 ନମ୍ବର ବୁଥ୍ର ଅଛି, ଯାହାକି ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ମୋହନା ନିର୍ବାଚନ ମଣ୍ଡଳୀର 46 ନମ୍ବର ବୁଥ୍ରେ ରହିଛି। ଆପଣ ମନେଥିବ ଗତ ଦିନକ ପୂର୍ବରୁ ଯେଉଁ 9 ତାରିଖ ଦିନ ମଧ୍ୟ ଏଇଠୁ 3 କିଲୋମିଟର ଝିଲିକିରେ ମଧ୍ୟ ଲ୍ୟାଣ୍ଡମାଇନ୍ ଉଦ୍ଧାର କରାଯାଇଥିଲା ଏବଂ ଗତ 2009ରେ ମଧ୍ୟ ଲ୍ୟାଣ୍ଡମାଇନ୍ ସେହି ସ୍ଥାନରେ ବିସ୍ଫୋରଣ ହୋଇଥିଲା। ଏଇଟା ସମ୍ପୂର୍ଣ୍ଣ ଭାବେ ଦୁର୍ଗମ ଅଞ୍ଚଳ ଇଲାକା ଏବଂ ମାଓବାଦୀଙ୍କ ମାଓବାଦୀ ପ୍ରବଣ ଏରିଆ ଅଞ୍ଚଳ, ତେଣୁ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ମାଓବାଦୀ ପ୍ରବଣ ଅଞ୍ଚଳ ହୋଇଥିଲେ ମଧ୍ୟ ଏଠି ଦେଖିଥିବେ କିଭଳି ଭାବେ ବହୁଳ ମାତ୍ରାରେ ମହିଳାମାନେ ଦିନ 2 ବାଜିବାକୁ ଯାଉଛି, ଆଉ ମାତ୍ର 15 ମିନିଟ୍ ବାକି ଅଛି ଗୋଟେ 45 ମିନିଟ୍ ସମୟରେ, ଯେଉଁଭଳି ଭାବରେ ଏଠି ମହିଳାଙ୍କ ଭିଡ଼ ଜମିଛି, ଉଭୟ ମହିଳା ପୁରୁଷ ଦେଖିଲେ ଆପଣ ଦେଖିବେ ମାଓବାଦୀଙ୍କ ପ୍ରବଣ ଅଞ୍ଚଳ ହୋଇଥିଲେ ମଧ୍ୟ ଲାଇନ୍ମ୍ୟାନ୍ ଉଦ୍ଧାର ହୋଇଥିଲେ ମଧ୍ୟ ତଥାପି ଲୋକମାନଙ୍କର ଭୟ ନାହିଁ। କିଭଳି ଭାବେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ, ତାଙ୍କର ଅଧିକାର ସାବ୍ୟସ୍ତ କରିବେ, ତେଣୁ ସେ ଦେଖୁଥିବେ କିଭଳି ଭାବେ ଲମ୍ବା ଲାଇନ୍ ଲାଗିଛି ମହିଳାମାନଙ୍କର, କାରଣ 5 ବର୍ଷ ଥରେ ଏମାନଙ୍କ ପାଖକୁ ସୁଯୋଗ ଆସିଛି, ସେମାନେ ପ୍ରାର୍ଥୀ ଚୟନ କରିବେ। ସିଧାସଳଖ ଯିବା କିଛି ମହିଳା ଅଛନ୍ତି, କିଛି ଗୋଟିଏ ଦିନ ପୂର୍ବରୁ ଲ୍ୟାଣ୍ଡମାଇନ୍ ଉଦ୍ଧାର ହୋଇଛି, ଭୟ ଲାଗୁନି ଭୋଟ ଦେବାକୁ ଆସିଛନ୍ତି? ଭୟ ଲାଗୁନି, କାହିଁକି ଲାଗୁନି ବୋଲେ ଆମକୁ ସବୁ ସୁବିଧା ଅଛି, ଆଉ ଭଲ ଲାଗିବ ନାହିଁ କା କ'ଣ। କୋଉ ଆଧାରରେ ଆପଣ ଭୋଟ ଦେବାକୁ ଆସିଛନ୍ତି, କ'ଣ କ'ଣ ଭାବିକି ଭୋଟ ଦେବାକୁ ଆସିଛନ୍ତି? କ'ଣ ବୋଇଲେ ଇଣ୍ଡିଆ ସମିତି ଦେଉଛନ୍ତି, 5 ବର୍ଷ ଥରେ ଦେଉଛୁ, ଆଉ ଦେଖିବା। ନିଶ୍ଚିତ ଭାବେ କିଛି ପୁରୁଷ ମଧ୍ୟ ଅଛନ୍ତି, ତାଙ୍କର ନବା ପ୍ରତିକ୍ରିୟା ସିଧାସଳଖ ଭାବେ ପଚାରିବା। ଏଠି ଯେଉଁଭଳି ଭାବେ ମତଦାନ ହେଉଛି, କ'ଣ ଆଧାରରେ ଆପଣ ମତଦାନ ଦେବାକୁ ଚାହୁଁଛନ୍ତି, ଭୋଟ କାହାକୁ ଦେବାକୁ ଚାହୁଁଛନ୍ତି, କେଉଁ ଆଧାରରେ ଦେବେ ଭୋଟ? ଆଧାର ହେଲା ଦେଶର ନାଗରିକ ହିସାବରେ ଭୋଟ ଦେବାକୁ ଇଚ୍ଛା କରୁଛି। ଦେଖୁଥିବେ ସିଧାସଳଖ ଭାବେ ଲୋକଙ୍କ ପ୍ରତିକ୍ରିୟା, ତଥାପି ଦିନ ଗୋଟେ 45 ବାଜି ସାରିଲାଣି, ପ୍ରବଳ ଏଠି ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି, ପ୍ରବଳ ଖରା ମଧ୍ୟ ହେଉଛି, ତା ସତ୍ତ୍ୱେ ଗରମ ହେଉଛି, କିନ୍ତୁ ଲୋକମାନଙ୍କ ଭିତରେ ଯେଉଁ ନିଜର ମତଦାନ ସାବ୍ୟସ୍ତ କରିବା, ନିଜର ଅଧିକାରକୁ ସାବ୍ୟସ୍ତ କରିବା ଯେଉଁ ରହିଛି, 5 ବର୍ଷ ଥରେ ସେମାନଙ୍କୁ ସୁଯୋଗ ଆସିଛି, ସେମାନେ ତାଙ୍କ ପ୍ରାର୍ଥୀ। ଆପଣ କହୁଛନ୍ତି ଏଇଟା ମାଓ ଅଧ୍ୟୁଷିତ ଅଞ୍ଚଳ ଏବଂ ଦିନ 4 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏଇଠି ଭୋଟଦାନ ପ୍ରକ୍ରିୟା ଜାରି ରହିବ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଭିଡ଼ ବି ଦେଖିପାରୁଛୁ, କିଛି ସୂଚନା ଅଛି କେତେ ପ୍ରତିଶତ ଭୋଟ ଏପର୍ଯ୍ୟନ୍ତ ଏଇଠି ଅଡ଼ବାରେ ହେଇସାରିଲାଣି, ବୁଥ୍ ନମ୍ବର 46 ଆପଣ ଅଛନ୍ତି? ଦେଖନ୍ତୁ ଯେଉଁ ବିଡ଼ିଓଙ୍କ ସହିତ ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲୁ, ଦିନ ଗୋଟାଏ ସୁଦ୍ଧା 50%ରୁ ଅଧିକ ବର୍ତ୍ତମାନ ମତଦାନ ହୋଇସାରିଲାଣି, ତେଣୁ ମାଓବାଦୀ ଇଲାକା ହୋଇଥିଲେ ମଧ୍ୟ ଯେଉଁଭଳି ଭାବରେ ପ୍ରଶାସନିକ ବ୍ୟବସ୍ଥା ସବୁ କରାଯାଇଛି, ଯେଉଁଭଳି ସୁରକ୍ଷା ହାତକୁ ଦିଆଯାଇଛି, ସେଥିପାଇଁ ସିଧାସଳଖ ଭାବେ ଆପଣ ମଧ୍ୟ ଆମେ ଜଣେ ମହିଳାଙ୍କର ଏଇଠି ନେଉଥିଲୁ ପ୍ରତିକ୍ରିୟା, ସେ ସିଧା କଥା କହିଥିଲା ସବୁ ସୁବିଧା କରାଯାଇଛି, ଯେଉଁଥିପାଇଁ ତାଙ୍କ ମନରେ ଭୟ ନାହିଁ, କାରଣ ଏଇଠୁ 3 କିଲୋମିଟର ଦୂର ମାତ୍ର ଝିଲିକିରେ 9 ତାରିଖ ଦିନ ଏକ ଲ୍ୟାଣ୍ଡମାଇନ୍ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ 2009ରେ ମଧ୍ୟ ସେହି ସ୍ଥାନରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରାଯାଇଥିଲା। ତେଣୁ ନିଶ୍ଚିତ ଭାବେ ଆମେ କହିବା ମାଓବାଦୀ ପ୍ରବଣ ଅଞ୍ଚଳ ହୋଇଥିଲେ ମଧ୍ୟ ଲୋକମାନଙ୍କର ଟିକେ ବି ଭୟ ନାହିଁ, ଯେହେତୁ ସମସ୍ତ ବ୍ୟବସ୍ଥା ହାତକୁ ନିଆଯାଇଛି, ତା ସତ୍ତ୍ୱେ ଆପଣ ଦେଖୁଥିବେ ଦିନ 2 ବାଜିବାକୁ ଯାଉଛି, ତା ଭିତରେ ଏତେ ଭିଡ଼, ଏହା ହିଁ ପ୍ରମାଣିତ କରୁଛି ଯେ ଧୀରେ ଧୀରେ ଲୋକମାନଙ୍କ ଭିତରୁ ଭୟ ବାହାରିଲାଣି, ଆଉ ସେମାନେ ଚାହୁଁଛନ୍ତି ତାଙ୍କର ଅଧିକାର, ତାଙ୍କର ଯାହା ଅଧିକାର ରହିଛି ତାହା କିଭଳି ଭାବେ ସେ ଅଧିକାର କ୍ଷୁର୍ଣ୍ଣ ରହିବ, ସେମାନେ ମତଦାନ ଦେବେ ଏବଂ ତାଙ୍କର ପ୍ରତିନିଧି ବାଛିବେ। କାରଣ ଏଇ ଯେଉଁ ମୋହନା ଅଞ୍ଚଳ ଆପଣ କହୁଥିବେ, ଯେଉଁ ମୋହନା ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ବିଧାନସଭାର, ଏଥିରେ ଏଥର ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଛି, କାରଣ ଉଭୟ ବିଜେଡ଼ି ଏବଂ ବିଜେପି ଦୁହେଁ ତାଙ୍କର ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି, କେବଳ କଂଗ୍ରେସ ତାର ପ୍ରାର୍ଥୀ ପୁରୁଣା ପ୍ରାର୍ଥୀଙ୍କୁ ପରିବର୍ତ୍ତନ ରଖିଛି, ତାଙ୍କୁ ରିପିଟ୍ କରିଛି, କାରଣ ଯେଉଁଭଳି ଭାବରେ ଏଠି ଦେଖାଥିଲା ରଣନୀତି ହେବାର ଥିଲା, କାରଣ ଯେହେତୁ ଦୁଇ ଦଳ ବିଜେଡ଼ି ଓ ବିଜେପି ପ୍ରମୁଖ ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି, କିନ୍ତୁ କଂଗ୍ରେସ ତା ପୁରୁଣା ପ୍ରାର୍ଥୀ ଦେଇଛି, ତ ନିଶ୍ଚିତ ଭାବେ ଏଠି ଯାହା ଆଲୋଚନା ହେଉଛି, ଏଠି ଗୋଟେ ତ୍ରିମୁଖୀ ଲଢ଼େଇ ହେବ। ଏବଂ ସବୁଠୁ ଲୋକମାନଙ୍କ ଭିତରେ ଆଲୋଚନା ହେଉଛି ଯେ ସେମାନଙ୍କ ସାଥିରେ ରହିଛି ଯେଉଁମାନେ ରହି ଆସିଛନ୍ତି ସେମାନେ ସୁଖ ଦୁଃଖରେ, ସେଇମାନେ ଏବଂ ବିକାଶ ଯିଏ କରିପାରିବ ଆମ ପାଇଁ, ଆମର ସମାଜକୁ ପରିବର୍ତ୍ତନ କରିବା, ସମାଜକୁ ଆଗେଇ ନେବାର ଯିଏ ସାଥ ଦେବ, ସେଇମାନଙ୍କୁ ସେଇ ଆଧାରରେ ସେମାନେ ଭୋଟ ଦେବେ। ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ଯେଉଁ ସୂଚନା ଆପଣ ଦେଉଛନ୍ତି, ଏତେ ଉତ୍ସାହଜନକ ରହିଛି ମତଦାନ, ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, କେତେ ସଂଖ୍ୟାରେ ମହିଳା ଏବଂ ପୁରୁଷ ଧାଡ଼ିରେ ଅଛନ୍ତି, ସେମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି, କିଛି କହୁଛନ୍ତି ଯେହେତୁ 5 ବର୍ଷରେ ଥରେ ଆମ ପାଇଁ ଏ ସୁଯୋଗ ଅଛି, ଏଇଟା ହେଉଛି ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ, ତେଣୁ ଆମେ ଆସିଛୁ ଭୋଟ ଦେବା ପାଇଁ। ଆମେ ଆଲୋଚନାକୁ ଆସିବା, ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ଆମ ସହିତ। ପ୍ରଭୁବାବୁ, ଆମେ ଯଦି କଳାହାଣ୍ଡି କଥା କହିବା, କଳାହାଣ୍ଡି ସଂସଦୀୟ ନିର୍ବାଚନ କ୍ଷେତ୍ର କଥା କହିବା, ତାହେଲେ କଳାହାଣ୍ଡିରେ ଗତଥର ଭାରତୀୟ ଜନତା ପାର୍ଟି ଏଠି 2ଟି ବିଧାନସଭା ଆସନରେ ବିଜୟ ହାସଲ କରିଥିଲା,
ଏବଂ ଦୁଇଟି ବିଧାୟକ ମଧ୍ୟ ଆସିଥିଲେ, ଯିଏ ଥିଲେ ବସନ୍ତ ପଣ୍ଡା ରାଜ୍ୟ ସଭାପତି ଯିଏ ଅଛନ୍ତି ନୂଆପଡ଼ା, ସିଏ ବର୍ତ୍ତମାନ, ଏବଂ ଖରିଆରରେ ମଧ୍ୟ ଥିଲେ ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ, ବର୍ତ୍ତମାନ ବସନ୍ତ ପଣ୍ଡା ଲଢ଼ୁଛନ୍ତି, ଆସିଛନ୍ତି କଳାହାଣ୍ଡିର, ସେ ସଂସଦୀୟ ପ୍ରାର୍ଥୀ ହୋଇଛନ୍ତି। ପୁଷ୍ପେନ୍ଦ୍ର ସିଂହଦେଓ ଯିଏ ଆଗରୁ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ବର୍ତ୍ତମାନ ସିଏ ଅଛନ୍ତି ବିଜୁ ଜନତା ଦଳ, ଏବଂ ଭକ୍ତ ଦାସ କଂଗ୍ରେସର ଯିଏ ଲଗାତାର ଭାବେ ସେଠୁ ଲଢ଼ିକି ଆସୁଛନ୍ତି। 2014 ଆଉ 2019 ଭିତରେ ଆପଣ କ'ଣ ଦେଖୁଛନ୍ତି, ତୁଳନାତ୍ମକ ଚିତ୍ର କ'ଣ ଦେଖୁଛନ୍ତି, ଏବଂ ଏଥର ପ୍ରକୃତରେ ଗତଥରଠୁ ଏଥର କିଛି ଭିନ୍ନ ହେବ ବୋଲି ଆପଣ ଭାବୁଛନ୍ତି? ନିର୍ବାଚନ ପରବର୍ତ୍ତୀ ନିର୍ବାଚନରେ ଭିନ୍ନତା ପରିଲକ୍ଷିତ ହେଉଛି ସବୁ କ୍ଷେତ୍ରରେ। ଏଠି ଭିନ୍ନତା ହେଉଛି ଏହା ଯେ ଏଠି ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ଆମେ ଯାହା ସବୁ ଦେଖୁଛନ୍ତି, ଯେଉଁ ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା ଆସନ ବା 28 ବିଧାନସଭା ଆସନ, ପ୍ରାୟତଃ 3 ପ୍ରମୁଖ ଦଳ ଯେଉଁ ରହିଛି ଆମର, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ଏ ତ୍ରିମୁଖୀ ଲଢ଼େଇ ହେବା ପାଇଁ ଯାଉଛି। ବିଶେଷ ଭାବରେ ମୁଁ କହିବା ପାଇଁ ଚାହେଁ, ଆପଣ ଯାହା କହିଲେ ଗତ ନିର୍ବାଚନ ବିଧାନସଭା ନିର୍ବାଚନ ବା ଲୋକସଭା ନିର୍ବାଚନ କଥା କହିଲେ, କିନ୍ତୁ ତା ମଝିରେ ଆଉ ଗୋଟେ ନିର୍ବାଚନ ଆସିଯାଇଛି, ସେ 2017 ଯେଉଁ ପଞ୍ଚାୟତ ନିର୍ବାଚନ ହୋଇଥିଲା, ସେ ପଞ୍ଚାୟତ ନିର୍ବାଚନରେ ପ୍ରତିପକ୍ଷ ଦଳର ଅନୁପାତ ନିଶ୍ଚିତ ଭାବରେ ବଢ଼ିଛି। ସେଇଥିପାଇଁ ଆଶା କରାଯାଉଛି ଯେ ଲଢ଼େଇ ଜୋରଦାର ହେବ, ଆଉ କାଣ୍ଟେକା ଟକ୍କର, ଏଣୁ କିଏ ଜିତିବ କିଏ ହାରିବ ସିଏ କହିବା ଏତେ ସହଜ ସାଧ୍ୟ ନୁହେଁ, ବା କାହାର ବିଜୟ ଏତେ ସହଜ ସାଧ୍ୟ ହେବ ନାହିଁ। ଆପଣ ଯଦି 2014 ଚିତ୍ର ଦେଖିବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ, ଯଦି ଆପଣ ଭୋଟ ପରସେଣ୍ଟେଜ୍ ଦେଖିବେ, ତାହେଲେ ଯିଏ ବିଜୁ ଜନତା ଦଳର ବିଜୟ ହୋଇଥିଲେ ଅର୍କ କିଶୋର ଦେଓ, ତାଙ୍କର ଭୋଟ ପରସେଣ୍ଟେଜ୍ ଥିଲା 33% ଟିକେ ଅଧିକ ଥିଲା, କିନ୍ତୁ ଯିଏ ଭାରତୀୟ ଜନତା ପାର୍ଟିର ଥିଲେ ଦ୍ୱିତୀୟରେ ଥିଲେ, ତାଙ୍କର 28% ଟିକେ ଅଧିକ ଥିଲା, ଏବଂ ଭକ୍ତ ଚରଣ ଦାସ ଯିଏ ଥିଲେ ତାଙ୍କର 27% ଅଧିକ ଥିଲା। ତେଣୁ ଏଠି ଗୋଟେ କଡ଼ା ମୁକାବିଲା ମଧ୍ୟ ହୋଇଥିଲା, ତ୍ରିମୁଖୀ ଲଢ଼େଇ ମଧ୍ୟ ହୋଇଥିଲା, ତ୍ରିମୁଖୀ ଲଢ଼େଇ ହୋଇଥିଲା। ଏଥର ସିଏ ଆହୁରି ତୀବ୍ର ହେବ, ପ୍ରତିଯୋଗିତା ଅତ୍ୟନ୍ତ ତୀବ୍ର ହେବ ଯାହା ଜଣାପଡ଼ୁଛି। ତା'ର ରୋଚକ ବିଷୟ ହେଉଛି ଯେ ଗତଥର ବିଜେଡ଼ିର ପ୍ରାର୍ଥୀ ଥିଲେ, ଏଥର ବିଜେପିର ପ୍ରାର୍ଥୀ ହୋଇଛନ୍ତି। ଦଳ ପରିବର୍ତ୍ତନ ଯେଭଳି ଭାବରେ ଦଳ ଡିଆଁ ହୋଇଛି ସବୁ, ଏଥର ବସନ୍ତ ପଣ୍ଡା ଯିଏ ରାଜ୍ୟସଭାପତି, ସିଏ ପ୍ରଥମ ଥର ପାଇଁ, ଆଉ ପୁଷ୍ପେନ୍ଦ୍ର ସିଂ ଦେଓ ମଧ୍ୟ ପ୍ରଥମ ଥର ପାଇଁ ସାଂସଦରେ ବା ଲୋକସଭା ପାଇଁ ତାଙ୍କର ଲଢ଼ୁଛନ୍ତି ଏଥର ନିର୍ବାଚନ, ଭାଗ୍ୟ ପରୀକ୍ଷା କରୁଛନ୍ତି, ଭାଗ୍ୟ ପରୀକ୍ଷା କରୁଛନ୍ତି ନିଜର। ଏଣୁ ସମସ୍ତେ ପରିଚିତ ମୁହଁ, ଆଉ କଳାହାଣ୍ଡିରେ ଭକ୍ତ ଚରଣ ଦାସ ସିଏ ତ ସେଠୁ ଲଗାତାର ଭାବରେ ନିର୍ବାଚନ ଲଢ଼ୁଛନ୍ତି, ଅତୀତରେ ମଧ୍ୟ ସେ ତାଙ୍କର ସେଠି ବି ଜିତାପଟ ହାସଲ କରିଥିଲେ, ଯଦିଓ ଗଲାଥର ସେ ହାରିଛନ୍ତି। ଏଣୁ ସମସ୍ତେ ପରିଚିତ ମୁହଁ ସେ ଜିଲ୍ଲାରେ ବା ସେ ଅଞ୍ଚଳରେ। ଟିକେ ଶ୍ରୀକ୍ତ ମହାପାତ୍ର, ଆପଣ ଭାବୁନାହାନ୍ତି ଏଠି ଆକ୍ଚୁଲି ସମୀକରଣ ପ୍ରତି ବିଧାନସଭା କ୍ଷେତ୍ରରେ ଭିନ୍ନ ଭିନ୍ନ କହିପାରିବାନି? ଆମେ ଆପଣ ଯେମିତି କହୁଛନ୍ତି ଯେ ଆପଣ ପ୍ରତି ବିଧାନସଭା କ୍ଷେତ୍ରକୁ ଟିକେ ଯଦି ତଳେଇକି ଦେଖିବା, ଟିକେ ତର୍ଜମା କରିବା, ତାହେଲେ କେଉଁଠିର କଂଗ୍ରେସର ଗୋଟେ ଦବଦବାର ଅଛି, କେଉଁଠି ବିଜେପିର ହାୱା ଅଛି, ଏବଂ ଏସବୁ ଭିତରେ ଆମେ ଅଣଦେଖା କରିପାରିବାନି ବିଜେଡ଼ିକୁ? ଆପଣ ଯେଉଁ ଲୋକ ପଞ୍ଚାୟତ ନିର୍ବାଚନ କଥା କହୁଥିଲେ, ତାପରେ ବହୁତ ସଜାଡ଼ି ଯିବି ବିଭୁତି ଟିକେ ଆଗରୁ ସେଇ କଥା କହୁଥିଲେ, ସଜାଡ଼ି ହେଇଯାଇଛି ନିଶ୍ଚିତ ଭାବରେ ବିଜେଡ଼ି କୁହାଯାଇପାରିବ, ଏବଂ ଆମେ ବିଲକୁଲ ଅଣଦେଖା କରିପାରିବାନି ମହିଳା ଭୋଟର ଏବଂ ଯେଉଁମାନେ ସ୍ୱାଧୀନରେ ଠିଆ ହେଇଛନ୍ତି, ଅସନ୍ତୋଷ ଏଠି ବି ଅଛି, ବିଦ୍ରୋହ ଏଠି ବି ଅଛି। ମୁଁ ଇତିଶ୍ରୀ କହିବା ପାଇଁ ଚାହେଁ ଯେ ଏଇ ଦେଖ, ଏକକାଳୀନ ନିର୍ବାଚନ ହେଉଛି, ଲୋକସଭା ନିର୍ବାଚନ ଆଉ ବିଧାନସଭା ନିର୍ବାଚନ, ଯେ ଜାତୀୟ ପ୍ରସଙ୍ଗ ଆଉ ରାଜ୍ୟ ପ୍ରସଙ୍ଗ, ଇଏ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ପ୍ରସଙ୍ଗ। କଥା ହେଉଛି ଇଏ ଆପଣ କହିପାରିବେନି ଯେ ଲୋକମାନେ ସଚେତନ ନୁହନ୍ତି। ଆମେ ଦେଖୁଥିଲେ, ଯାହା ଚିତ୍ର ଆପଣ ଦେଖୁଥିଲେ, କିଭଳି ଭାବରେ ଏ ମାଓ ବା ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ କିଭଳି ଭାବରେ ଅଡ଼ବାରୁ ଦେଖୁଥିଲେ ଲକ୍ଷ୍ମୀଧର, କିଭଳି ଭାବରେ ଲମ୍ବା ଧାଡ଼ି ରହିଛି ସେଠି, ସେମାନେ କେତେ ଉତ୍ସାହର ସହିତ ଆସିକି ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏଣୁ ଜାଗରୁକତା ବା ସଚେତନତା ଯେ ଅଧିକ ପରିମାଣରେ ପ୍ରକାଶ ପାଇଛି, ଆଉ ସବୁଠାରୁ ବଡ଼ ବିଡ଼ମ୍ବନା ବିଷୟ ହେଉଛି ଆମ ସହରାଞ୍ଚଳ, ମୁଁ ତ ଭାବୁଛି ଭୁବନେଶ୍ୱରରେ ମଧ୍ୟ ଏତିକି ମତଦାନ ହେଉନଥିବ, କାହିଁକିନା ଆମେ ସବୁ ଏଠି ସହରୀ ଯେଉଁ ସବୁ ରହିଛନ୍ତି ସହରାଞ୍ଚଳରେ ବା ସଚେତନ ନାଗରିକ ବୋଲି ନିଜକୁ ଆମେ ଦାବି କରୁଛନ୍ତି, ଆମର ଭୋଟ୍ ହାର କମ୍, କାରଣ ବିଭିନ୍ନ କାରଣରୁ ଆମର ସହରାଞ୍ଚଳ ଭୋଟର ବିତସ୍ପୃହ ହେଉଛନ୍ତି, କିନ୍ତୁ ଅଧିକ ପରିମାଣରେ ଦେଖାହେଉଛି ଗ୍ରାମାଞ୍ଚଳର ଭୋଟର, ବିଶେଷ କରି ଯେଉଁ ପଛୁଆଞ୍ଚଳ ବା ଅନଗ୍ରସର ମାଓବାଦୀ ନକ୍ସଲ ଉପଦ୍ରୁତ ଅଞ୍ଚଳରେ ସେମାନଙ୍କର ଭୋଟ୍ ହାର ଅଧିକା ହେଉଛି। ଯଦିଓ ଗୋଟେ ବ୍ୟତିକ୍ରମ ଆମେ ଦେଖିଲି, ଯାହା ଦେଖୁଥିଲେ ଆପଣ ଯେ ଜଣେ ହେଲେ ବି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ସେ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ ପ୍ରଶାସନ ପାଇଁ, ସମସ୍ତଙ୍କ ପାଇଁ।
କାହିଁକିନା ସେଥିରୁ ଜଣାପଡ଼ୁଛି ଯେ ସେମାନେ ଭୟମୁକ୍ତ ହେଇନାହାନ୍ତି ବା ପ୍ରଶାସନ ସେଠି ସଠିକ୍ ଭାବରେ ପହଞ୍ଚି ପାରିନି, ଯେଉଁଥିପାଇଁ କ୍ଷୋଭ ବି ଅଛି। ସୁଯୁକ୍ତ ମହାପାତ୍ର, ଲୋକଙ୍କର ଯେଉଁ ମୌଳିକ ସୁବିଧା ସୁଯୋଗ ମିଳିନି ତାକୁ ନେଇକି ଗୋଟେ ପ୍ରତୀକାତ୍ମକ ଭାବରେ ଭୋଟ ବର୍ଜନ କରିକି ବିଦ୍ରୋହର ବି ଅସନ୍ତୋଷର ବି ସୂଚନା ଦେଉଛନ୍ତି, ସେଥିପାଇଁ ସିଏ ମଧ୍ୟ ଗୋଟେ ଅଶୁଭ ସଙ୍କେତ ଗଣତନ୍ତ୍ର ପାଇଁ ବା ପ୍ରଶାସନ ପାଇଁ। କାହିଁକିନା ଏଇ ଯେଉଁ ଭୋଟ ବର୍ଜନ ପର୍ଯ୍ୟନ୍ତ ଚରମ ନିଷ୍ପତ୍ତି ନେବା କୁ ଯାଇଛନ୍ତି, ସିଏ ଗୋଟେ ଦିନର କଥା ନୁହେଁ, ରାତାରାତି ସମସ୍ୟା ସମାଧାନ ପାଇଁ ସେମାନେ ଚାହିଁନାହାନ୍ତି, ଲଗାତାର ଭାବରେ ସେ ଦୀର୍ଘ ଦିନ ଧରିକି ସେମାନେ ସେ ଦାବି ଉପସ୍ଥାପନ କରିଛନ୍ତି, ବିଭିନ୍ନ ସମୟରେ ସେମାନେ ପ୍ରତିବାଦ କରିଛନ୍ତି ଏବଂ ଯେତେବେଳେ ତାଙ୍କ ଦାବିକୁ ଅଣଦେଖା କରାଯାଇଛି ଚରମ ନିଷ୍ପତ୍ତି ନେଇଛନ୍ତି ଭୋଟ ବର୍ଜନ କରିବା ପାଇଁ, ଇଏ କେବେ ହେଲେ ଶୁଭ ସଙ୍କେତ ନୁହେଁ ଗଣତନ୍ତ୍ର ପାଇଁ ଆକୁ କୁହାଯିବ। ତ ସେଥିପାଇଁ ଆମେ ବାରମ୍ବାର କହୁଛୁ ଯେ ପ୍ରକୃତରେ ଯେଉଁମାନେ ନିର୍ବାଚନ ଅଧିକାରୀ ଅଛନ୍ତି ବା ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ନିର୍ବାଚନର, ସେମାନେ ଲୋକମାନଙ୍କୁ ବୁଝାନ୍ତୁ ସେମାନଙ୍କର ଯେହେତୁ ସୁଯୋଗ ପାଞ୍ଚ ବର୍ଷରେ ଥରେ ସେମାନଙ୍କୁ ଆସିଛି, ତେଣୁ ସେମାନେ ଯଦି ଭୋଟ ଦାନରୁ ବିରତ ରହିବେ ତାଙ୍କ ସମସ୍ୟାର ସମାଧାନ ହେବନି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବା ପାଇଁ ଚାହୁଁଛି, ଆପଣ କ'ଣ, ଆମେ ନିର୍ବାଚନ ଆୟୋଗ କ'ଣ, ପ୍ରଶାସନ କ'ଣ, ସମସ୍ତେ ଆମେ କହୁଛନ୍ତି ସଚେତନତା ପାଇଁ ଆଉ ସମସ୍ତେ ଆସିକି ମତଦାନ ଦେବା ପାଇଁ, ଯେମିତିକି 100% ମତଦାନ ହେବ। ମୁଁ ଖାଲି ଗୋଟିଏ ମୌଳିକ ପ୍ରଶ୍ନ ଉତ୍ଥାପନ କରିବା ପାଇଁ ଚାହୁଁଛି ଯାହାକି ମୋତେ ମଧ୍ୟ ଆନ୍ଦୋଳିତ କରୁଛି। ମୁଁ କହିବା ପାଇଁ ଚାହେଁ ଯେଉଁମାନେ ସରକାରୀ କର୍ମଚାରୀ ବା ବେସରକାରୀ କର୍ମଚାରୀ ବା ଅର୍ଦ୍ଧ ସରକାରୀ କର୍ମଚାରୀ ବା ଶିଳ୍ପାନୁଷ୍ଠାନରେ ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନେ ସାଲାରିଡ୍ ପର୍ସନ୍ ଦରମା ପାଉଛନ୍ତି, ସେମାନେ ସବୈତନିକ ଛୁଟି ପାଉଛନ୍ତି ଭୋଟ ଦେବା ପାଇଁ। ଆପଣ ଯେଉଁଦିନ ଦେବେ ଛୁଟି ନେବେ ଭୋଟ ଦେବା ପାଇଁ ଯିବେ ସେଇଟା ସେମାନେ ଦରମା ପାଉଛନ୍ତି, କିନ୍ତୁ ଜନସଂଖ୍ୟାର 80% ଲୋକ ଅସଂଗଠିତ ବର୍ଗର, ଯେଉଁମାନେ କି ଆର୍ଥିକ ସୁରକ୍ଷା ବଳୟ ବାହାରେ ରହୁଛନ୍ତି। ଆପଣ ଯେତେବେଳେ କହୁଛନ୍ତି ଯେ ସମସ୍ତେ ଆସନ୍ତୁ ଆସିକି ଭୋଟ ଦିଅନ୍ତୁ, ମୁଁ ମନେକର ଜଣେ ଦିନ ମଜୁରିଆ, ମୁଁ ମୋର ପରିବାର ପ୍ରତିପୋଷଣ କରୁଛି, ଆଜି ଦିନରେ ମଜୁରୀ ଲାଗିଲେ ମୁଁ ପ୍ରତିପୋଷଣ କରୁଛି, ମୁଁ ଆଜି ଯେବି ଭୋଟ ଦେବା ପାଇଁ ଯିବି, ମୋ ପରିବାର କିଭଳି ଭାବରେ ପ୍ରତିପୋଷଣ କରିବି, ତାର ଦାୟିତ୍ୱ ରାଷ୍ଟ୍ର ନେବା କଥା ନା ନାହିଁ? ଗୋଟେ ୱେଲଫେୟାର ଷ୍ଟେଟରେ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ, ମୋ ବିଚାରରେ ଜନମଙ୍ଗଳ ରାଷ୍ଟ୍ରରେ ରାଷ୍ଟ୍ରର କର୍ତ୍ତବ୍ୟ ହେଉଛନ୍ତି, ସେଥିପାଇଁ ମଧ୍ୟ ଉଦ୍ୟମ କରାଯାଏ ଦରକାର। ଅକ୍ଷୟ ବାବୁ, ଆପଣଙ୍କ ପାଖକୁ ଆସିବା, ଆମେ ଆଲୋଚନା କରୁଥିଲେ କଳାହାଣ୍ଡି କଥା, ଯେଉଁ କଥା ଆଲୋଚନା କରୁଥିଲେ, ତ 2014 ଚିତ୍ର ଭିନ୍ନ ଥିଲା, 2019 ବର୍ତ୍ତମାନ ଚିତ୍ର ଭିନ୍ନ ରହିଛି। ଏ ଭିତରେ ଭାରତୀୟ ଜନତା ପାର୍ଟି କଥା ଯେଉଁ କଥା କହୁଥିଲେ ପ୍ରଭୁ ବାବୁ କହୁଥିଲେ, ଆମେ ମଧ୍ୟ ଦେଖିଛେ, ଆପଣ ମଧ୍ୟ କହୁଥିଲେ ସେ କଥା ଯେ ପଞ୍ଚାୟତ ନିର୍ବାଚନରେ ବିଶେଷ କରି କଳାହାଣ୍ଡିରେ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ସଫଳତା ହାସଲ କରିଥିଲା, କଡ଼ା ମୁକାବିଲା ଦେଇଥିଲା ବିଜୁ ଜନତା ଦଳକୁ। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଟକ୍କର ହେବ ଆପଣ କହୁଛନ୍ତି, ତ୍ରିମୁଖୀ ପ୍ରତ୍ୟନ୍ତ ହେବ, ତାହେଲେ ଏଠି ଆମେ ଏଇ କଥା କହିପାରିବା କି ଯେ ଯିଏ ବି ଜିତିବେ ସେ ବହୁତ କମ୍ ମାର୍ଜିନ୍ରେ ଏଠି ଜିତିବେ? ନିର୍ବାଚନ ହେଇଥିଲା ସେଠି ବି ଗୋଟେ ଲୋକସଭା ନିର୍ବାଚନରେ ଯେଉଁଭଳିଆ ଫଳାଫଳ ହୁଏ, ଯେତିକି ବ୍ୟବଧାନ ନୁହେଁ ସେତେ ବଡ଼ ବ୍ୟବଧାନ ନଥିଲା, କଡ଼ା ଟକ୍କର ଦେଇଥିଲେ ଆପଣଙ୍କର ତିନି ଜଣ ପ୍ରାର୍ଥୀ ଦେଖିଲେ, ଯଦି ପାଖାପାଖି 54,000-55,000 ଭୋଟରେ ହାରିଥିଲେ ଆପଣଙ୍କର ଇଏ ଯିଏ ଥିଲେ ଆପଣଙ୍କର ପ୍ରଦୀପ ନାୟକ ହାରିଥିଲେ, 314,524 ପାଇଥିଲେ, ଯିଏ ଜିତିଥିଲେ ସିଏ ପାଇଥିଲେ 370,871 ଭୋଟ ପାଇଥିଲେ। ସେବେଠାରୁ ଆଜି ଭିତରେ ବହୁତ କିଛି ପରିବର୍ତ୍ତନ ହେଇଛି କଳାହାଣ୍ଡି ଜିଲ୍ଲା ରାଜନୀତିରେ। 2017 ମସିହାରେ 36 ଜିଲ୍ଲା ପରିଷଦ ଆସନରୁ ସେଠି ଯେଉଁ ମୋଟ ଅଛି ତା ଦେହରୁ 33 ହାତେଇ ନେଇଥିଲା ବିଜେପି, ହାତେଇ ନେଇଥିଲା। ଏଇଟା ଗୋଟେ ସହଜ କଥା ନୁହେଁ, ପୁରା ଆପଣ କହିପାରିବେ ଯେ ପାନ କଳାହାଣ୍ଡି ଗୋଟେ ସ୍ୱିପ୍ କରିଥିଲା, କ୍ଲିନ୍ ସ୍ୱିପ୍ କରିଥିଲା, ତ ତାକୁ ଆଧାର କରିକି ବସନ୍ତ ପଣ୍ଡା ସେଠି ଛିଡ଼ା ହେଇଛନ୍ତି। ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ ଭୟ ରହିଛି କଳାହାଣ୍ଡିର ଯେଉଁ ସେଠି ତାଙ୍କର ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ, କାରଣ ସେଠି ଯେଉଁ ଅଛି ନିର୍ବାଚନ ମଣ୍ଡଳୀ ତା ଦେହରେ ଆପଣଙ୍କର କେବଳ ନୂଆପଡ଼ାକୁ ଛାଡ଼ିଦେଲେ ଅନ୍ୟ ସବୁଠି ପ୍ରାୟତଃ ଆପଣଙ୍କର ବିଜେଡ଼ିର ବିଧାୟକମାନେ ଅଛନ୍ତି। ତ ଏଥରକ ଦେଖିବେ କଳାହାଣ୍ଡି ଯେଉଁ ବିଧାୟକମାନଙ୍କର ତାଲିକା ଦେଖିବେ, ପ୍ରାର୍ଥୀ ତାଲିକା ଦେଖିବେ, ଅନେକ ସ୍ଥାନରେ ସେ ବଦଳି ଦେଇଛନ୍ତି ପ୍ରାର୍ଥୀ। ଏବଂ ଆପଣ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେଉଁଠି ଲଢୁଛନ୍ତି ତାଙ୍କୁ ବି ବହୁତ ଡେରିରେ ତାଙ୍କୁ ଟିକେଟ୍ ଦିଆଯାଇଥିଲା, ସେଠି ବି ଦଳ ଗୋଟେ ଛକା ପଞ୍ଜା ଇଏରେ ରହିଥିଲା, ସେଠି ବଦଳିବ କି ନ ବଦଳିବ ଏଇଭଳି ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଥିଲା। ଆକୁ ଯଦି ଆପଣ ସମଗ୍ର ଭାବରେ ବିଶ୍ଳେଷଣ କରିବେ ଆପଣ ଟିକେ ନିଶ୍ଚିତ ଭାବରେ ଏଥିରୁ ଗୋଟେ ୟୁ କ୍ୟାନ୍ ଡ୍ର ଦି କନ୍କ୍ଲୁଜନ୍ ଦେ ବିଜେଡ଼ି ତେବେ ସେଠି ତା ସମ୍ପୂର୍ଣ୍ଣ ଭୟମୁକ୍ତ ନାହିଁ ସେଠି ମାନେ ବିଜେପି ସହିତ ଟକ୍କର ଦେବା ପାଇଁ। ଏବଂ ଆଉ ଗୋଟେ କଥା ଯଦି ପ୍ରଭୁ ଭାଇ କହୁଥିଲେ, ଏଇଟା କଳାହାଣ୍ଡିରେ ମୁଁ ବାରମ୍ବାର କହୁଛି, ଯଦି ଓଡ଼ିଶାରେ ଯଦି କେଉଁଠି ସବୁଠୁ ଗୋଟେ ବଡ଼ ଫାଇଟ୍ ତ୍ରିକୋଣିଆ ଫାଇଟ୍ ହେଉଛି ସେଇଟା ହେଉଛି କଳାହାଣ୍ଡିରେ ହେଉଛି, କାରଣ ପ୍ରତ୍ୟେକ ଯେଉଁ ପ୍ରାର୍ଥୀ ଅଛନ୍ତି ମାନେ ସେଠି ସମସ୍ତଙ୍କର କିଛି ନା କିଛି ଗୋଟେ କମ୍ପିଟେଟିଭ୍ ଆଡ଼ଭାଣ୍ଟେଜ୍, ତା ତ ଆର କିଛି ତା ଉପରେ ଆଡ଼ଭାଣ୍ଟେଜ୍ ଅଛି, ତାର ତା ଉପରେ କିଛି ଆଡ଼ଭାଣ୍ଟେଜ୍ ଅଛି, ପ୍ରତିଯୋଗିତାମୂଳକ କିଛି ନିଜର ଗୋଟେ ଆଡ଼ଭାଣ୍ଟେଜ୍ ରହିଛି। ତ ଭକ୍ତ ଦାସ ଆପଣ ଯେମିତି କହୁଥିଲେ ଇତିଶ୍ରୀ ତାଙ୍କର ପରିସଂଖ୍ୟାନ ରଖୁଥିଲେ ମଧୁ ରଖୁଥିଲେ ଯେ ସିଏ ଭକ୍ତ ଦାସ ଗୋଟେ ପୁରୁଣା ଖେଳାଳି, ସିଏ ତାଙ୍କର ପାନ କଳାହାଣ୍ଡି ଆପିଲ୍ ଅଛି, ପ୍ରତ୍ୟେକ କନ୍ଷ୍ଟିଚୁଏନ୍ସିକୁ ସିଏ ପୁରା ଚପା ଚପା କରି ଜାଣିଛନ୍ତି। ଏବଂ ଯେଉଁ ଅଣ୍ଟଡ଼ନ୍ ଏରିଆ ଅଛି କଳାହାଣ୍ଡିରେ, ଅଗମ୍ୟ ଦୁର୍ଗମ୍ୟ ଅଞ୍ଚଳ, ସେ ଯୁଗସାହି ପାଟଣା କୁହନ୍ତୁ, ଲାଞ୍ଜିଗଡ଼ କୁହନ୍ତୁ, ନର୍ଲା କୁହନ୍ତୁ,
ଯୋଉ ପ୍ରତ୍ୟେକ ଅଞ୍ଚଳ ସେତେବେଳେ ଗ୍ରୀନ କଳାହାଣ୍ଡି ମୁଭମେଣ୍ଟ କରୁଥିଲେ ଏଇଟିଜ୍ରେ, ସେହି ସମୟରେ ତାଙ୍କର ସେତେବେଳେ ସେ ବହୁତ ଯୁବକ ଥିଲେ, ଗୋଟେ ଯୁବ ଉଦ୍ୟମତାର ପ୍ରତୀକ ଥିଲେ ଓଡ଼ିଶାରେ, ସେତେବେଳେ ସେ ଅଣ କଂଗ୍ରେସ ରାଜନୀତିରେ ଥିଲେ ଏବଂ ସେ ସମୟରେ ଚନ୍ଦ୍ରଶେଖର ସିଂହଙ୍କ ସହିତ କାମ କରିଛନ୍ତି, ଚନ୍ଦ୍ରଶେଖରଙ୍କ ସହିତ କାମ କରିଛନ୍ତି କହୁଛନ୍ତି, ଠିକ ଅଛି ମୁଁ ସେଥିରେ ସହମତ, କିନ୍ତୁ ଆମେ ଯଦି 2014 ଯୋଉ ଫଳାଫଳ ଅଛି, 2014 ଫଳାଫଳ ଯଦି ଦେଖିବା, ତାହେଲେ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ଯେଉଁ ବିଧାନସଭା କ୍ଷେତ୍ର ଆସୁଛି, ବିଧାନସଭା ନିର୍ବାଚନ ମଣ୍ଡଳୀ ଆସୁଛି 7, ସେଠି କଂଗ୍ରେସ କେଉଁଠି ନା କେଉଁଠି ପଛରେ ରହିଯାଇଥିଲା, କଂଗ୍ରେସ ସେଠି ଖାତା ଖୋଲି ପାରିନଥିଲା, ଭାରତୀୟ ଜନତା ପାର୍ଟି 2-3 ସେଠି ଠିକ ଅଛି, କିନ୍ତୁ ଭୋଟ 3 ଲକ୍ଷର ଉର୍ଦ୍ଧ ପାଇଥିଲା ଭକ୍ତ ଦାସ, ସେଇଟାକୁ ଆମେ ଅଣଦେଖା କରିପାରିବାନି, ସେଠି ଜିତୁଛି ଆପଣଙ୍କର 5-5 ଜାଗାରେ ଜିତି ଯାଉଛି ବିଜେଡି, ଜିତୁଛି ବିଜେଡି, କଂଗ୍ରେସ ଖାତା ଖୋଲି ପାରୁନି, କିନ୍ତୁ ଦେଖନ୍ତୁ ଭକ୍ତ ଦାସ 3 ଲକ୍ଷ ଭୋଟ ପାଉଛନ୍ତି, ଏଇଟାକୁ ଆମେ ନଜର ଅନ୍ଦାଜ କୌଣସି ପରିସ୍ଥିତିରେ କରିପାରିବା ନାହିଁ, ଅସନ୍ତୋଷକୁ ବି ଅଣଦେଖା କରିପାରିବା କି, ଏଠି ବିଦ୍ରୋହ ବି ଅଛି, ଅସନ୍ତୋଷ ବି ଅଛି, ଅସନ୍ତୋଷ ବିଦ୍ରୋହ ଦେଇକି ଇଣ୍ଡିପେଣ୍ଡେଣ୍ଟ ବିଦ୍ରୋହ ଅଛି, ଆପଣ ଦେଖନ୍ତୁ ବିଦ୍ରୋହ ସେଠି ଅଛି ବେଶୀ ବିଜେଡିରେ ଅଛି, ଆପଣଙ୍କର ଦେଖନ୍ତୁ କଂଗ୍ରେସ ପ୍ରାର୍ଥୀ, ଆପଣ ଗୋଟେ ଲାଞ୍ଜିଗଡ଼ର ଉଦାହରଣ ନିଅନ୍ତୁ, ଲାଞ୍ଜିଗଡ଼ରେ ଗତ ଥରକ କଂଗ୍ରେସ ପ୍ରାର୍ଥୀ ଥିଲେ ଆପଣଙ୍କର ପ୍ରଦୀପ ଦିଶାରେ ଥିଲେ, ତାଙ୍କୁ ଆଣିକିରି ଦିଆଗଲା ଏଥରକ ବିଜେଡିର ପ୍ରାର୍ଥୀ ହିସାବରେ ସେ ହେଇଛନ୍ତି, ବଳଭଦ୍ର ମାଝୀ ଯିଏକି କଳାହାଣ୍ଡି ଜିଲ୍ଲାର ରାଜନୀତିଟାକୁ ସମ୍ଭାଳୁଥିଲେ ବିଜେ ଆପଣଙ୍କର ପୁଷ୍ପେନ୍ଦ୍ର ଦେଓଙ୍କ ପୂର୍ବରୁ, ତାଙ୍କୁ ବସେଇ ଦିଆଗଲା ଏଥରକ, ତ କେଉଁଠି ନା କେଉଁଠି ଆକୁ ଯଦି ବିଶ୍ଳେଷଣ କରିବା, ଆମେ ମନରୁ କିଛି କହିପାରୁ ନାହିଁ, ଏଇ ଜିନିଷ ଗୁଡ଼ାକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ଗୋଟେ ତା ଦେହରୁ ସ୍ପଷ୍ଟ ହେଇଯାଉଛି ଯେ ବିଜେଡି ଟିକେ ସେଠି ସେଫ୍, ମାନେ ଗେମ୍ କୌଣସି ଯଦି ଭୁଲ ନ ହେଇଯିବ ସେଥିପାଇଁ ତାକୁ ବହୁତ କସରତ କରିବାକୁ ପଡ଼ିଥିଲା, କାହାକୁ କ୍ୟାଣ୍ଡିଡେଟ୍ କରିବ ସେଥିପାଇଁ ତାକୁ ବହୁତ ଭାବିବା ପାଇଁ ପଡ଼ିଥିଲା, ଏବଂ ଗତଥରକ ଦେଖନ୍ତୁ ଅନେକ ଜାଗାରେ ଯେଉଁ ପ୍ରାର୍ଥୀମାନେ ସବୁ ଥିଲେ ବିଜେଡିର ଯେଉଁମାନେ ଥିଲେ ବହୁତ କମ୍ ଭୋଟ୍ ବ୍ୟବଧାନରେ ଜିତିଥିଲେ, ଏବଂ ଯାହା ପରବର୍ତ୍ତୀ ଅବସ୍ଥାରେ ଦେଖିଲେ ବିଜେପି ଯେତେବେଳେ ଆଗ୍ରେସିଭଲି ସେଠି ତାଙ୍କର କ୍ୟାମ୍ପେନ୍ ଚଲେଇଲେ ପଞ୍ଚାୟତ ଇଲେକ୍ସନ୍ ବେଳକୁ, ସେ ଯେଉଁ ଜାଗାରେ ଜିତିଥିଲେ ଆପଣଙ୍କର ବିଜେଡିର ପ୍ରାର୍ଥୀମାନେ ସେଇ ଜାଗାରେ ତାଙ୍କର ଭୋଟ୍ ହାର କମିଗଲା, ସେଇଥିପାଇଁ ଅନେକ ଜାଗାରେ ସେମାନେ ପ୍ରାର୍ଥୀକୁ ପରିବର୍ତ୍ତନ କରିଛନ୍ତି ଏବଂ ଚାହୁଁଛନ୍ତି ଯେ ତାଙ୍କର ଯେଉଁ ପୂର୍ବରୁ ତାଙ୍କର ଯେଉଁ ଫୁଟପ୍ରିଣ୍ଟ ତାଙ୍କର ଯେତିକି ଥିଲା, ତାଙ୍କର ଯେତିକି ଷ୍ଟ୍ରଙ୍ଗ ଥିଲା ସେ ଜାଗାର ପ୍ରେଜେନ୍ସଟାକୁ, ସେ ପ୍ରେଜେନ୍ସଟାକୁ ବିରତି ନବାର, କିନ୍ତୁ ତା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ ମୁଁ ପଚାରିବି, ଯେ ଆପଣ କହୁଛନ୍ତି ଏଠି ବିଦ୍ରୋହ ଅଛି ସବୁ କଥା, କିନ୍ତୁ ଏଇଠି ସ୍ୱାଧୀନ ପ୍ରାର୍ଥୀ ବି ବିଦ୍ରୋହ ଯୋଗୁଁ ଅନେକ ଠିଆ ହେଇଛନ୍ତି, ଏମାନେ କେତେ ବଡ଼ ଗୋଟେ ଭୂମିକା ନିଭେଇବେ ଯେ କାହାର ଭୋଟ୍ କଟିବ, କାରଣ କଂଗ୍ରେସର ଗୋଟେ ପଟେ ଯଦି ଦେଖିବା ଧର୍ମଗଡ଼ କଥା କୁହନ୍ତୁ ଏବଂ ଅଧିରାଜ ପାଣିଗ୍ରାହୀ ଯଦି କଂଗ୍ରେସର ଦେଖିବା, ଖରିଆରେ ଏଙ୍କ ସ୍ଥିତି ଭଲ ଅଛି, ଶିବାଜୀ ମାଝୀଙ୍କର ସ୍ଥିତି ଭଲ ଅଛି ଯଦି ବିଧାନସଭା କ୍ଷେତ୍ରକୁ ଯିବା, କିନ୍ତୁ ଅସନ୍ତୋଷ ବି ଅଛି, ଯେମିତି କହିଲେ ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେଇଛନ୍ତି, ଏମାନେ ଏମାନଙ୍କର ଭୂମିକା ଗୋଟେ ବଡ଼ କିଛି ଖେଳ କରିବ କି ଏସବୁ, ପ୍ରତ୍ୟେକ ଯାହାର ଯେଉଁଠି ବିଦ୍ରୋହୀ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଧରନ୍ତୁ ବିଜେଡି ବିରୁଦ୍ଧରେ ବିଜେଡିର ଜଣେ ବିଦ୍ରୋହୀ ଛିଡ଼ା ହେଇଛନ୍ତି, ସେଠି ନିଶ୍ଚିତ ବିଜେଡିକୁ ଫରକ ପଡ଼ିବ, ବିଜେପିର ଯଦି ବିଦ୍ରୋହୀ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ବିଜେପିକୁ ଫରକ ପଡ଼ିବ, ଅତୀତରେ ଆମେ ଦେଖିଛେ ଯେ ଯେଉଁଠି ବିଦ୍ରୋହୀ ମାନେ ଛିଡ଼ା ହେଇଛନ୍ତି ସେଠି ସେମାନେ ଦେ ହାଭ୍ ମେଡ୍ ଏ ଡିଫରେନ୍ସ ଟୁ ଦି ଇଲେକ୍ସନ୍ସ, ସେଠି ସେମାନଙ୍କର ସେ ଫଳାଫଳ ଯେଉଁ ରେଜଲ୍ଟ ଆସେ ତା'ର ଗୋଟେ ବଡ଼ ପାର୍ଥକ୍ୟ ସେମାନେ ଟାଣିଥାନ୍ତି, ଏବଂ ଆମେ ଆଜିକା ଡେଟ୍ରେ ଯଦି ଦେଖିବା ଶାସକ ଦଳରେ ଯେହେତୁ ସ୍ୱାଭାବିକ ଭାବରେ ପ୍ରତ୍ୟାଶୀମାନଙ୍କର ସଂଖ୍ୟା ଅଧିକ ଥିଲା, ସେଠି ଆପଣ ଦେଖିବେ ମାନେ ଗୋଟେ ଗୋଟେ ଜାଗାରେ ଜଣେ ଦୁଇଜଣ ଲେଖା ସେଠି ରେବେଲ୍ ଛିଡ଼ା ହେବାକୁ ଚେଷ୍ଟା କରିଛନ୍ତି, ଏବଂ ତାର ସର୍ବଶେଷ ଆପଣ କେନ୍ଦ୍ରାପଡ଼ାରେ ଦେଖିଲେ ଯେଉଁଠି ଆପଣଙ୍କର ଛିଡ଼ା ହେବାକୁ ଚେଷ୍ଟା କରୁଥିଲେ ଶ୍ରୀକ୍ତ ସାହୁ, ଆପଣ ବି ଜାଣିଛନ୍ତି ମୁଁ ବି ଜାଣିଛି, କାରଣ ଏଥର ସବୁ ଦଳରେ ସମାନ ଅଛନ୍ତି।